ଖଣ୍ଡିଆବନ୍ଧ ଗ୍ରାମ ନିକଟରେ ବାରହା ଆକ୍ରମଣରେ ଗୁରୁତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ଖଣ୍ଡିଆବନ୍ଧ ଗ୍ରାମ ନିକଟରେ ଏକ ବିରାଟକାୟ ବାରହା ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ ଗ୍ରାମର ଯୁବକ ପ୍ରଶାନ୍ତ ରାଉତ ବିଲକୁ ଯାଉଥିବା ସମୟରେ ହଠାତ୍ ଏହି ବାରହାଟି ତାଙ୍କୁ ଆକ୍ରମଣ କରିଥିଲା, ଯାହାଦ୍ୱାରା ତାଙ୍କ ହାତ, ପିଠି, ଜଙ୍ଘରେ ଗଭୀର ଆଘାତ ଲାଗିବାରୁ ଗୁରୁତର ହୋଇ ପଡ଼ିଥିଲେ ଏବଂ ପରେ ସଙ୍ଗେ ସଙ୍ଗେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।